ନିର୍ବାଚନ ମଣ୍ଡଳୀରେ ହିଂସାକାଣ୍ଡ। ବିଜେପୁରର ଚାରପାଲି ଗ୍ରାମରେ ଘଟିଛି ହତ୍ୟାକାଣ୍ଡ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଚାଲିଥିବା ମୀନା ବଜାରରେ ଜୁଆ ଖେଳରେ ଦାଦାବଟି ଆଦାୟ କରିବାକୁ ନେଇ ଘଟିଛି ହତ୍ୟାକାଣ୍ଡ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଚାଲିଥିବା ମୀନା ବଜାରରେ ଜୁଆ ଖେଳ ଚାଲିଥିବା ସମୟରେ ଦାଦାବଟି ଆଦାୟ କରିବାକୁ ଯାଇଥିବା ବିଜେଡି ନେତା ଚାରପାଲିର ସମିତି ସଭ୍ୟ ମହାବୀର ସାହୁ ଓ ଗାଁର ସୁଶାନ୍ତ ପ୍ରଧାନଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ମହାବୀର ସୁଶାନ୍ତଙ୍କୁ ଭୁଜାଲିରେ ଆକ୍ରମଣ କରି ହତ୍ୟା କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା ଏବଂ ଗ୍ରାମବାସୀ ବିଜେପୁର ଥାନା ଘେରାଉ କରିଥିଲେ। ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ଆମ୍ ଟିଭି।